जनसाधारण सतर्क रुहतु। ओडिशा रे आसुची एक भयंकर वर्षा आघात। आज आपणक अंचल रे वर्षा पड़िबो कि? लघुचाप माने केवल जल वर्षा नुहे, यह पछरे रही विपदर सूचना। IMD रु नुआ अपडेट अनुसार ओडिशा रे 15टी रु अधिक जिला उपरे घन मेघ एवं धारावाहिक वर्षा आसीपारे। ଏହି ଲଘୁଚାପ ଦକ୍ଷିଣ ଓ ବଙ୍ଗୋପସାଗର ଉପରେ ଉତ୍ପନ୍ନ ହେଉଛି ଓ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସକ୍ରିୟ ହେବ। ବର୍ଷା ପ୍ରଭାବିତ ଜିଲ୍ଲାଗୁଡ଼ିକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଓ ମାଲକାନଗିରି ଭଳି ଅଞ୍ଚଳରେ ତୀବ୍ର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଅଛି। ଆଗାମୀ 4 ଦିନ ସତର୍କତା। ଏହି ଅଞ୍ଚଳ ମାଟି ଧ୍ୱଂସ, ବନ୍ୟା ଓ ବିଜୁଳି ଆଘାତ ବିପଦ ଅଛି। ବିଶେଷ ଭାବେ ଗ୍ରାମୀଣ ଅଞ୍ଚଳ ଓ ଛୋଟ ନଦୀ ପାଖରେ ରହୁଥିବା ଲୋକମାନେ ସତର୍କ ରୁହନ୍ତୁ। ଆପଣ ଯେଉଁଠି ରୁହନ୍ତି ସେଠି ବର୍ଷା ହେଉଛି କି? ନିର୍ମିତରେ କମେଣ୍ଟ କରନ୍ତୁ। ଏହି ସୂଚନା ଆପଣଙ୍କ ପରିବାର, ପ୍ରୟୋଜନ ଓ ଦେଶବାସୀଙ୍କୁ ସେୟାର ମଧ୍ୟ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ ହେଲେ ବାହାରନ୍ତୁ। ପ୍ରାକୃତିକ ବିପଦ କେବେ ବି ସାଧାରଣ ନୁହେଁ।